ବ୍ରେକଫାଷ୍ଟ ନେଇ। Good morning. Good morning friends, a very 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 good morning to all of you. Roji Ridhi ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଶୁକ୍ରବାରର ସ୍ପେଶିଆଲ ନନଭେଜ୍, ତ ଆଜିର ଶୁକ୍ରବାରର ସ୍ପେଶିଆଲ ନନଭେଜ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ବ୍ଲଗ୍ଟି ପୁରା ଧମାକଦାର ହେବ, କାରଣ ଆଜିର ନନଭେଜ୍ ଆଇଟମ୍ ରହିଛି ଦେଶୀ ଚିକେନ୍। ସେ ପୁଣି ଆଜି ବନେଇବି ଭାବୁଛି ମାଟି ହାଣ୍ଡି ଦେଶୀ ଚିକେନ୍। ସେଇଟା ହେଉଛି ଆମର ଛାଡ଼ ଖାଇଠୁ ଆସିଛି, କିନ୍ତୁ ତାକୁ କରାହେଇନି। ଯେଉଁ ପର୍ପସ୍ରେ ଆସିଥିଲା ତାକୁ ମିଳିନି, ମୌକା ମିଳିନି, ତାକୁ କରାହେଇନି। ତେଣୁ ଆଜି ମାଟି ହାଣ୍ଡି ଦେଶୀ ଚିକେନ୍ ହେବ। ତା ସହିତ କରିବା ମାଛ ଆଣିଛି, ଫିସ୍ ମସଲା କରିବା, ଶୁଖୁଆ ବି କରିବା, ତା ସହିତ ଭେଜ୍ ଆଇଟମ୍ ବି ରହିବ। ଆଉ ଏତେ ସାରା ଆଇଟମ୍ ମୁଁ କ'ଣ ପାଇଁ ବନଉଛି ଆଜି, ସେଇଟା ମୁଁ ଆପଣ ବ୍ଲଗ୍ରେ ଶେଷ ଯାଇ ଦେଖିଲେ ଆପଣ ଜାଣିପାରିବେ। ଆଉ ଯେହେତୁ ମୁଁ ମଙ୍ଗଳବାର ଦିନ ମୋର ବିନା ପିଆଜ ରସୁଣରେ ହୁଏ, ତେଣୁ ମୁଁ ମଙ୍ଗଳବାର ଦିନ କରିଦେଲି ବିନା ପିଆଜ ରସୁଣରେ। ପୁଣି ଗୁରୁବାର ହେଇଯାଉଛି, ତେଣୁ ଭାବିଲି ବୁଧବାର ଦିନ ପୁଣି ଯଦି ବିନା ପିଆଜ ରସୁଣ କରିଦେବି, ମୋର ଟିକେ କାମ କମିଯିବ। ତେଣୁ ଲଗାତାର ମଙ୍ଗଳ, ବୁଧ, ଗୁରୁ ମୋର ବିନା ପିଆଜ ରସୁଣରେ ହେଇଥିଲା। ତେଣୁ ଆଜି ସକାଳୁ ସକାଳୁ ପଳେଇଲି। ଆଜି ପୁରା ଚିକେନ୍, ମଟନ୍ ନୁହେଁ, ଚିକେନ୍, ମାଛ, ଶୁଖୁଆ ସବୁର ଆଜି ଯୁଦ୍ଧ ହେବ ଟେଷ୍ଟରେ ଆଉ ଫ୍ଲେଭରରେ। ତ ଚାଲନ୍ତୁ, ମୁଁ ଆଗ ଦେଇଦେଲି, ଖାଇଦିଏ। ଆଜି ଆଉ କରିବାକୁ ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଲାନି। ଘର ପାଖରେ ଜଣେ ବହୁତ ଭଲ ବରା ଆଉ ସମୋସା ବନଉଥିଲେ, ତେଣୁ ଆଣିବାକୁ ଯାଇଥିଲି ନା, ସେଇଥିଲାଗି ହେଉଛି ମୁଁ ନେଇ ଆସିଲି, ବ୍ରେକଫାଷ୍ଟ ନେଇ ଆସିଲି। ବାବା ତାର ଅନଲାଇନ୍ କ୍ଲାସ୍ କରୁଛି, ରିଧି ଶୋଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ଆଜିର ନନଭେଜ୍ ସ୍ପେଶିଆଲ ପାଇଁ କ'ଣ କ'ଣ ଆଣିକି ଆସିଛି। ଆଜି ହଳଦୀ ପତ୍ର ବହୁତ ଭଲ ମିଳିଲା ମୋତେ। ସେଦିନ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଭଲ ମିଳିନଥିଲା, ସେଥିଲାଗି ପିଠାଟା ମୋର ଭଲ ହେଇନଥିଲା। ତେଣୁ ଆଜି ମୁଁ ହଳଦୀ ପତ୍ର ନେଇ ଆସିଛି, ପୁରା ଓସାରିଆ ଓସାରିଆ ଅଛି। ତାକୁ କରିବା ହଳଦୀ ପତ୍ର ପିଠା ଆଉ ଦିନେ କରିବା, କିନ୍ତୁ ଆଜି କରିବିନି, ଆଉ ଦିନେ କରିବି। ତାକୁ ହେଉଛି ଯେଉଁ କାଟି କୁଟାକି ଧୋଇ ଧୁଆକି ରଖିଦେଇଥିବି। ଗୋଟାକୁ ନେଇଛି 3 ଟଙ୍କା, କିନ୍ତୁ ମୋତେ 10 ଟଙ୍କାରେ ଚାରିଟା ମିଳିଲା। ତ ରିଧିର ତାର ମାନେ ଫ୍ରୁଟ୍ସ ହେଲେ ତାର ଆଉ କିଛି ଦରକାର ନାହିଁ। ତେଣୁ ତାର ଆସିଯାଇଛି କଦଳୀ, ଆପଲ୍ ଆଉ ଅରେଞ୍ଜ। ତାକୁ ପରେ ଧୁଆ ଧୁଇ କରିବା, ଏବେ ଟାଇମ୍ ହେବନି। ତାପରେ ଇଏ ଆସିଯାଇଛି ମୂଳା, ତେଲ, କ୍ଷୀର। ଛୋଟ ଛୋଟ ପିସ୍ ପୁରା କରିଦେଇଛି। ଏ ଚିକେନର କରାଟା ମୋତେ ବହୁତ ଭଲ ଲାଗେ। ଆପଣମାନେ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ଦେଶୀ ଚିକେନ ଆଜି ବନା ହବ, ମାଟି ହାଣ୍ଡି ଦେଶୀ ଚିକେନ ଝୋଳ। ଛୋଟ ଛୋଟ ପିସ୍ ହେଇଯାଇଛି, କାରଣ ଦେଶୀ ଚିକେନ ଗୁଡ଼ାକ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ ନା। ମୁଁ ଯେତିକି ଛୋଟ କହିଥିଲି, ସେ ଆଉ ଟିକେ ତାଠୁ ଛୋଟ କରିଦେଇଛି। ଠିକ୍ ଅଛି, ଚଳିବ। ତାକୁ ଚାଲନ୍ତୁ ଟିକେ ମ୍ୟାରିନେଟ୍ କରିକି ରଖିନେବା। ମାଟି ହାଣ୍ଡି ଦହି, ଚିଲି ପାଉଡ଼ର, ଲୁଣ, ଅଳ୍ପ ଟିକେ ତେଲ, ହଳଦୀ, ଅଦା ରସୁଣ ବଟା ମୋର ସରିଯାଇଛି, ଆଉ ବାଟିବାକୁ ପଡ଼ିବ। ତ ଏତିକି ଅଛି, ତାକୁ ଟିକେ କାମ ଚଳେଇଦେବା। ବହୁତ ଦିନ ହେଲା କରାହେଇନି ନା ନନଭେଜ୍, ସେଇଥିଲାଗି। ତାକୁ ମ୍ୟାରିନେଟ୍ କରିକି ରଖିନେବା। ତାପରେ ଏଠି ଆସିଛି, ଏଇଟା ହେଲା ରୋହି ନୁହେଁ, ଏଇଟା ହେଲା ରୋହି ଭାକୁର ମାଛ। ଏଇଟା ଥିଲା 2.5 କେଜି ପାଖାପାଖି ଭାକୁର ମାଛ ଥିଲା। ତାକୁ କ'ଣ ମାଛ ଫିସ୍ ମସଲା କରିବି କି କ'ଣ କରିବି, ଏବେ ଆଉ କରିବିନି, ଆକୁ ସେତେବେଳେ ଯାହା କରିବି। ତ ଆକୁ ସେମିତି ଥାଉ, ସେମିତି ଥାଉ। ରଖିନେବା। ସେତେବେଳେ ଡିସାଇଡ଼୍ କରିବା କ'ଣ କରିବା, ମାଛ ଭଜା କରିବା ନା ଫିସ୍ ମସଲା କରିବା। ତ କାମ ସରିଗଲା। ଏବେ ଯାଉଛି ରିଦ୍ଧି, କାମ ସରିଗଲା, ଏବେ ଯାଉଛି ରିଦ୍ଧି ଶୋଇଛି, ତାକୁ ଯାଉଛି ଉଠେଇବି, ତାପରେ ଧୀରେ ଧୀରେ ରୋଷେଇ କରିବି ଆଉ, କାରଣ ଆଜି ବହୁତ ରୋଷେଇ କରିବାର ଅଛି। ଆଉ ସାଇକ୍ଲୋନ୍ ଆସିବାର ଅଛି ନା, ୱାର୍ଣ୍ଣିଂ ଦେଇଛି ସାଇକ୍ଲୋନ୍ ଆଣିକି 4ରୁ ଷ୍ଟାର୍ଟ ହେଇଯିବ ବୋଲି। ତ ସେଇଥିଲାଗି ଆଜି ପାଗ ଟିକେ ମାନେ ମେଘୁଆ ପାଗ ନୁହେଁ ତ, ମାନେ ଟିକେ ଖରା ହେଇନି, ମାନେ ଟିକେ କୋହଲା ପାଗ ନା କୋଉ ପାଗ କହନ୍ତି ସେଇଟା ନା, ସେ ମେଘୁଆ ପାଗ ଟାଇପ୍ର ଟିକେ ହେଇଛି ଆଉ। ତ ଚାଲନ୍ତୁ, ମୁଁ ରିଦ୍ଧି କାମଟା ସାରିକି ଆପଣମାନଙ୍କ ସହିତ ରୋଷେଇ ଘରେ ଦେଖା। ତ ଫାଷ୍ଟ ଟିକେ ଅଦା ରସୁଣ ପେଷ୍ଟ କରିନେବା। ଅଦା ରସୁଣ, ଅଦା ଗୁଡ଼ା ଟିକେ ବାହାରେ ରହି ରହି ଇଏ ହେଉଛି ଯେଉଁ ଶୁଖି ଯାଇଛି, ତାକୁ ଆଜି କଥା ଫ୍ରିଜ୍ ଭିତରେ ଅଛି ସେଗୁଡ଼ା, କିନ୍ତୁ ହେଉଛି ଯେଉଁ ଭଲ ଅଛି, ତେଣୁ ଶୁଖିଲା ଗୁଡ଼ାକ ଆଗ ୟୁଜ୍ କରିଦେବା, ନହେଲେ ନାହିଁ ବେଶୀ ହେଠୁ ଶୁଖିଗଲେ ଆଉ ନଷ୍ଟ ହେବ। ଆଉ ବାହାରେ ଆଜି ଟିକେ ଯେଉଁ ଆପଣମାନଙ୍କୁ କହୁଥିଲି ଟିକେ ବର୍ଷାଳିଆ ପାଗ ହେଇଛି, ସେଇଥିପାଇଁ ଅଳ୍ପ ଟିକେ ଟିକେ ଜଷ୍ଟ ଥଣ୍ଡା ଲାଗୁଛି। ଆଉ ସୋରିଷ ବଟା ମଧ୍ୟ ଟିକେ କରିବାକୁ ପଡ଼ିବ। ଅଳ୍ପ ଟିକେ ସୋରିଷ ବଟା ଅଛି। ତ ଯୋଉ ଆଜି ବନେଇବି ଶୁଖୁଆର ବନେଇବି, ମାନେ ଶୁଖୁଆ ବାଟି ବସା, ଆଉ ସେଇଥିଲାଗି ବି ସୋରିଷ ବଟା ଦରକାର। ଆଉ ମୂଳା ଆଳୁ ଗୋଲ ଗୋଲ କରିକି ଭାଜିଲେ, ମୋର ତ ଏଇଟା ଫେଭରାଇଟ୍, ସେଇଟା ଟିକେ ଭାଜିବି, ମୂଳା ଆଳୁ ଭଜା କରିବି, ତ ସେଥିରେ ବି ଟିକେ ସୋରିଷ ବଟା ଦରକାର। ସେଇଥିଲାଗି ସୋରିଷ ବଟା ହେଉଛି ପାଇବନି ଯେତିକି ଅଛି, ସୋରିଷ ବଟା ଟିକେ ବାଟିଦେବି। ଆଉ ଇଏ ତ ପୁରା ସରିଗଲା, ଆପଣମାନଙ୍କୁ ଦେଖେଇଲି, ଅଦା ରସୁଣ ଅଦା ପେଷ୍ଟ ମୋର ସରିଯାଇଛି। ତାକୁ ଟିକେ ଅଧିକ କରିକି ବାଟି ନେବା ରହିବ ଯେମିତି। ଏତିକି କାମ ସରିଲେ, ଆଗ ପ୍ରିପାରେସନଟା କରିଦେଲେ ତାପରେ ରୋଷେଇବାସ କରିବା ଆରାମ ହେଇଯିବ। ଆଜି ମଟନ ଆଣିବି ବୋଲି ଭାବିଥିଲି, କିନ୍ତୁ ମଟନଟା ଏଇଠି ଅଳ୍ପ ଲୋକ ରହୁଛନ୍ତି ନା, ମାନେ ତାର ବେଶୀ ମଟନ ଡିମାଣ୍ଡ ହଉନି, ତେଣୁ ପ୍ରାୟ ସେ ରବିବାର ଦିନ ମଟନ କାଟେ। ତେଣୁ ଆଉ ମୁଁ ତ ଏକୁଟିଆ ରହୁଛି, ଆଉ ଯାଇପାରିବିନି, ତେଣୁ ପାଖରେ ଯାହା ମିଳିଲା ତାକୁ ହିଁ ନେଇକି ପଳେଇ ଆସିଛି। ନହେଲେ ଆଜି ମଟନଟା କରିଥିଲେ ମାଟି ହାଣ୍ଡି ମଟନଟା ପୁରା ବଢ଼ିଆ ଜମିଥାନ୍ତା। ଆଉ କ'ଣ କରିବା, ଯାହା ମିଳୁଛି ତାକୁ ହିଁ କରିନେବା। ଆଉ ରିଦ୍ଧି, ଏ ରିଦ୍ଧି, ମାମା କାନ୍ଦିଲାଣି। ମାମା କାନ୍ଦିଲାଣି, କଣ କରିବା? ଓହୋ ରେ, ଅନିଅନ କାଟୁଚାଲି। ତମେ ଜାଣିଥିଲ କି? ହଁ। ମାମା ଅନିଅନ କାଟୁଛି ବୋଲି କେହି ଜାଣିଲ ତମେ? ଅନିଅନ କାଟୁଚାଲି। ରିଧିଟାକୁ ଭାବିଥିଲି ମୁଁ ଠକିଦେବି ବୋଲି, ରିଧି କିନ୍ତୁ ଦେଖିଲା ବେଳକୁ ଜାଣିଦେଲା। ଆଉ ଆଃ, ଅନିଅନ କାଟି ଆଖି ଲୁହ ବାହାରେ, ହଁ ନା? ଆଃ, ହେଇଗଲା। ହଁ। ବାପରେ, ଆଖି ପୁରା ଖରାପ, ଆଖି ପୁରା ସଫା ହେଇଗଲା। ଅନିଅନ କାଟିକି ପାଣି ବାହାରିକି ଆଖି ପୁରା ସଫା। ତ ଏଠି ପିଆଜ ଆଉ ରସୁଣ ଅଦାକୁ କରିଦେଇଛି। ଏଇ ରସୁଣ ଅଦାକୁ ପକେଇବି। ହଁ, ଅଧା ରସୁଣକୁ ମୁଁ ପକେଇଦେବି ଏଥିରେ, ଯୋଉ ସୋରିଷ ବଟା କରିବି। ଆଉ ପିଆଜ ଗୁଡ଼ା ଛୋଟ ଛୋଟ କରିକି କାଟିଲା ବେଳକୁ ଆଖ, ହଁ, ଗ୍ରୀନ୍ ମାନେ ଯୋଉ ସରି, ଇଏ ଗ୍ରୀନ୍ ଲାଇଟ୍ ୟେଲୋ ଲାଇଟ୍ ମତେ କହିକି ଷ୍ଟପ୍ କରୁଛି ଏଇ ସମୟରେ, ମତେ ମାନେ ତରତର ହେଲା ଭିତରେ। ଆଉ ପିଆଜ ଗୁଡ଼ାକ ଏଗୁଡ଼ା ଟିକେ ଜଷ୍ଟ ମାନେ ସ୍ଲାଇଟଲି ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ଛୋଟ ଛୋଟ କାଟିଲା ବେଳକୁ ଆଖିରୁ ପୁରା ବହୁତ ପାଣି ବାହାରି ପଡ଼ିବ। ତ ଚାଲନ୍ତୁ। ବାହା ପାଟି କର। ତାକୁ ଏମିତି ଦରଦର ଖଣ୍ଡ କରିନେଲି। ତାକୁ ମାନେ ବହୁତ ଜଲ୍ଦି ମସଲାଟା ହେଇଯିବ, ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ, ଆଉ ସେ ଆଖି ପୋଡ଼ାରୁ ମଣିଷ ବଞ୍ଚିଯିବ। ତ ଫାଷ୍ଟ ରହ ରହ ରହ, ତ ପାଟି କରନି। ଫାଷ୍ଟ କରିନେବା। ଏ, କହ କହ। ହଁ ହଁ, ଷ୍ଟପ୍। ହଁ। ମାଟି ହାଣ୍ଡି ଚିକେନ୍ କରିନେବା। ସେଇଟା ଟିକେ ଟାଇମ୍ ଲାଗିବ ଦେଶୀ ଚିକେନଟା, ତେଣୁ ତାକୁ ସିମ୍ରେ ବସେଇ ବସେଇ ଅଲଗା ଜିନିଷ ସବୁ ତାପରେ କରିନେବା। ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଦେଖନ୍ତୁ, ହାଣ୍ଡି ପୁରା ବଢ଼ିଆରେ ପୁରା ଗରମ ହେଇଯାଇଛି। ଏଥିରେ ଆମେ ଟିକେ ସୋରିଷ ତେଲ ନେଇଯିବା, କାରଣ ଆମେ ସୋରିଷ ତେଲ ନହେଲେ ଆମ ଓଡ଼ିଆମାନଙ୍କର ଚିକେନ୍ ହଉ କି ମଟନ୍ ହଉ, ମାଛ ହଉ, କେଉଁ ଜମିବ? ତେଣୁ ସୋରିଷ ତେଲ ଟିକେ ପକେଇ ନେଲି। ଆଉ ସୋରିଷ ତେଲକୁ ଟିକେ କଡ଼କଡ଼ିଆ କରିକି ପୁରା ତାତିବାକୁ ଦେଇଦେବା, ନହେଲେ ନାହିଁ ସୋରିଷ ତେଲର ସ୍ମେଲଟା ଟିକେ ରହିଯିବ, ମାନେ ଟିକେ କଞ୍ଚାଳିଆ ସ୍ମେଲ୍। ଆଉ ମାଟି ହାଣ୍ଡିରେ ଟିକେ ସୋରିଷ ତେଲଟା ମୁଁ ଦେଖିଲି ଟିକେ ଗରମ ହେବାକୁ ଟିକେ ଟାଇମ୍ ଲାଗୁଛି। ତାପରେ ସେଥିରେ ମୁଁ କିଛି ଗୋଟା ମସଲା ନେଇଗଲି। ମୁଁ ଆଜି କ'ଣ କରିବି ନା, ମାନେ ଗୁଣ୍ଡ ମସଲା ବା ଗରମ ମସଲା ୟୁଜ୍ କରିବିନି, କେବଳ ଗୋଟା ମସଲା ୟୁଜ୍ କରିବି। କାରଣ ଆମେ ଯେତେ ସିମ୍ପୁଲରେ ଏଇ ନନଭେଜ୍ ଆଇଟମ୍ ବନେଇବା, ନନଭେଜ୍ ହଉ କି ଯେକୌଣସି ଆଇଟମ୍ ହଉ, ଆମେ ଯଦି ଅଳ୍ପ ମସଲା ୟୁଜ୍ କରିକି ସିମ୍ପୁଲ ୱେରେ ବନେଇବା, ତାହେଲେ ସେଇଥିର ମାନେ ସେଇ ଜିନିଷଟାର, ଚିକେନ୍, ମଟନ୍, ଫିସ୍, ପନିର ଯାହା ହଉ, ସେମାନଙ୍କର ଆକ୍ଚୁଆଲ୍ ଫ୍ଲେଭରଟା ରହିବ। ନହେଲେ ଯଦି ମେଞ୍ଚେ ମସଲା ନେଇଯିବା ନା, ସେଥିରେ ଆମେ କ'ଣ ରାନ୍ଧିଛେ କିଛି ଜଣାପଡ଼ିବନି। ସେଇଥିଲାଗି ମୁଁ କ'ଣ କରେ, ବହୁତ କମ୍ ମସଲା ୟୁଜ୍ କରେ। ସେଇଥିଲାଗି ମୁଁ ଆଜି ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ ନେଇଛି ଗୋଲମରିଚ, ଡାଲଚିନି, ତେଜପତ୍ର, ଅଳେଇଚ, ଗୁଜୁରାତି, ବାସ୍ ଏତିକି ନେଇକି ତାକୁ ଟିକେ ଫୁଟେଇ ଦେଇଛି। ତାପରେ ଭଲରେ ଫୁଟିଗଲା ପରେ, ତାପରେ ଯେଉଁ ପିଆଜ ଗୁଡ଼ାକ ଦରଦରା ଖଣ୍ଡ କରିକି ରଖିଥିଲି ନା, ତାକୁ ଟିକେ ନେଇଗଲି ଏବଂ ସେ ଭଲରେ ସିଝିବା ପାଇଁ ବହୁତ ଜଲ୍ଦି ଅଳ୍ପ ଟିକେ ତାକୁ ଦେଇଦେଲି, ଲୁଣ ଦେଇଦେଲି। ତାପରେ ତାକୁ ତାର କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ ଟିକେ ଭାଜି ନେବି। ପିଆଜ ଏଠି ଟିକେ ଜଷ୍ଟ ସ୍ଲାଇଟଲି ବ୍ରାଉନ୍ ହେଇଗଲାଣି, ଆପଣମାନେ କ୍ୟାମେରାରେ ତାକୁ ଦେଖିପାରୁନଥିବେ। ତାପରେ ଏଥିରେ ପାଖାପାଖି 2 ଚାମଚ ମୁଁ ନେଇଗଲି ଅଦା ରସୁଣ ପେଷ୍ଟ ନେଇଗଲି। ତାପରେ ସବୁ ମସଲା ଗୁଡ଼ା ମୁଁ ଏଠି ପ୍ରାୟ ସବୁ ଏକାଠି ନେଇଯିବି, ତାପରେ ତାକୁ କଷି ନେବି। ତାପରେ ଏଥିରେ ଦେଇଦେଲି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣଙ୍କ ମନ ପସନ୍ଦରେ ନେବେ। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କିମ୍ବା ପୁରା ରାଗ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। କିନ୍ତୁ ଆମ ଘରେ ଛୋଟ ଛୁଆ ନା, ସେ ବିଲକୁଲ ଖାଇପାରିବେନି ରାଗ। ସେଇଥିଲାଗି ମୁଁ ଜଷ୍ଟ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଏ। ତାପରେ ହଳଦୀ ଗୁଣ୍ଡ ଟିକେ ନେଇଗଲି। ହଳଦୀ ଗୁଣ୍ଡ ଟିକେ ଦେଖିକି ନେବା, କାରଣ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ ନା ଚିକେନ୍ ଆଗରୁ, ସେଥିରେ ବି ମୁଁ ଟିକେ ଲୁଣ ହଳଦୀ ନେଇଯାଇଛି। ତେଣୁ ଆମେ ଲୁଣ ହଳଦୀ ଆମେ ଟିକେ ଦେଖିକି କେୟାରଫୁଲି ଆମେ ପକେଇ ନେବା। ତାପରେ ଏଠି ମୁଁ ଗୋଟେ ପାଉଚ୍, ଛୋଟ ପାଉଚ୍, 5 ଟଙ୍କିଆ ଏଭରେଷ୍ଟ ଚିକେନ୍ ମସଲା ପାଉଡ଼ର ଏଥିରେ ମୁଁ ୟୁଜ୍ କରୁଛି। ବେଶୀ ବି ମୁଁ ଚିକେନ୍ ମସଲା ୟୁଜ୍ କରିବିନି। ଆଉ ଅଲଗା ସମୟରେ ବି ମୁଁ କ'ଣ କରେ ନା, କେବଳ ସେଇ ଗରମ ମସଲା ୟୁଜ୍ କରିକି ବି ମୁଁ ବନେଇ ନିଏ। କିନ୍ତୁ ଆଜି ଯେହେତୁ ଘରେ ଗୋଟେ ଚିକେନ୍ ମସଲା ଅଛି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଜଷ୍ଟ ଟିକେ ଭଲରେ ହେବ, ସେଇଥିଲାଗି ମୁଁ ଟିକେ ଚିକେନ୍ ମସଲା ୟୁଜ୍ କରିଦେଉଛି। କିନ୍ତୁ ନ କଲେ ବି ଚଳିବ, ଯେହେତୁ ଆମେ ଏଠି ଗୋଟା ଗରମ ମସଲା ନେଇଛେ। ତାପରେ ଆମେ କ'ଣ କରିବା, ତାକୁ ଟିକେ ସମୟ ସ୍ଲୋ ଫ୍ଲେମ୍ରେ ଟିକେ ମାନେ କଷି ନେବା, ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ। ଯେହେତୁ ଆମେ ମାଟି ହାଣ୍ଡିରେ ବନାଉଛେ, ମଝିରେ ମଝିରେ ଟିକେ ତାକୁ ଦେଖିବାକୁ ପଡ଼ିବ, ନହେଲେ ମସଲା ତଳୁ ଲାଗିଯିବାର ଚାନ୍ସ ଥାଏ। ଆଉ ଆପଣ ମାଟି ହାଣ୍ଡିରେ ବନେଇଲା ବେଳକୁ ଆପଣ ଏଠି କାଠର ସ୍ପାଟୁଲା ବା କାଠର ପିଠା କରିକି ଆପଣ ୟୁଜ୍ କରିବେ। ଏବେ ମସଲା ଆମର ଭଲରେ କଷି ହେଇଗଲାଣି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ପିସ୍ ଗୁଡ଼ାକ ରଖିଥିଲେ, ତାକୁ ସବୁ ନେଇଯିବା ଏବଂ ମସଲା ସହିତ ତାକୁ ଭଲରେ ପୁରା କଷେଇ ନେବା। ଆଉ ଏଇ ମସଲାଟା କଷେଇବା ବି ହିଁ ଚିକେନର ଟେଷ୍ଟ ଉପରେ ଆଉ କଲର୍ ଉପରେ ଡିପେଣ୍ଡ କରେ। ଚିକେନକୁ ଆମେ ସ୍ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ଘୋଡ଼େଇ, ମଝିରେ ମଝିରେ କଷେଇ କଷେଇ ଆମେ ତାକୁ ମାନେ ଟିକେ ଅଧିକ ସମୟ ତାକୁ କଷେଇବା, ଯେମିତି ଆମର ଚିକେନ ଉପରେ ଆମର ତେଲ ଟିକେ ସାଇଡ଼୍ରେ ସାଇଡ଼୍ରେ ଟିକେ ତେଲ ବାହାରିବା ଷ୍ଟାର୍ଟ ନ ହେଇଯାଇଛି। ଆମର ଚିକେନକୁ ମୁଁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଛି ଆଉ ମଝିରେ ମଝିରେ ଘୋଡ଼େଇ ନେଇ ବାହାର କରିକି ତାକୁ ଟିକେ ଟିକେ କଷି ନେବି। ଆଉ ତାପରେ ମୁଁ ଦହି ବାଇଗଣ ବନେଇ ନେଉଛି। ଅଲରେଡ଼ି ମୁଁ ଦହି ବାଇଗଣକୁ ମୁଁ ଟିକେ ଛାଣି ନେଇଛି। ତାପରେ ମୁଁ ଏଥିରେ କ'ଣ କରିଛି, ଟିକେ କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର, ରସୁଣ, ପିଆଜ ଆଉ ଟିକେ ଅଳ୍ପ ହେଙ୍ଗୁ, ତାକୁ ଟିକେ ଦେଇ ଦେଇକି ତାକୁ ଟିକେ ଜଷ୍ଟ ମାନେ ଭାଜି ନେବି ଟିକେ ବ୍ରାଉନ୍ କଲର୍ ହେଲା ଯାଏ। ତାପରେ ତାକୁ ଥଣ୍ଡା ହେଲା ପରେ ଯାଇକି ସେଥିରେ ବାଇଗଣ ଥଣ୍ଡା ହେବ, ଏଇଗୁଡ଼ାକ ଫୁଟଣ ସବୁ ଥଣ୍ଡା ହେବ, ତଡ଼କା ସବୁ, ସରି, ତଡ଼କା ସବୁ ଥଣ୍ଡା ହେବ। ସବୁ ଥଣ୍ଡା ହେଇସାରିଲା ପରେ ତାକୁ ଯାଇକି ଦହିରେ ମିଶାଇବି, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ତ ଗ୍ୟାସ୍ର ଆର ଚୁଲାରେ ମୁଁ ଦହି ବାଇଗଣ ପାଇଁ ତଡ଼କା ଲଗାଇ ଦେଇଛି ଏବଂ ତାକୁ ଥଣ୍ଡା ହେବାକୁ ରଖିଦେଇଛି। ଆଉ ଏବେ ମଧ୍ୟ ମୁଁ ଦେଖିନେବି ଚିକେନ୍ କେମିତି ଆମର ହେଲାଣି। ଦେଖନ୍ତୁ, ଚିକେନରୁ ଦେଖନ୍ତୁ, ଆମର ସାଇଡ଼ରୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତାକୁ ଆଉ ଟିକେ ସମୟ କଷି ନେବା। ଆଉ ଟିକେ ସମୟ କଷିଦେଲେ ଆହୁରି ପୁଣି କଲର୍ ପୁରା ବହୁତ ବଢ଼ିଆ ହେଇଯିବ। ତାକୁ ଟିକେ କଷେଇ ନେଇକି ପୁଣି ତାକୁ ଘୋଡ଼େଇ ଦେଇକି ଆଉ କିଛି ଆଇଟମ୍ ପୁଣି ବନେଇବାକୁ ଷ୍ଟାର୍ଟ। ଆଜିର ସ୍ପେଶିଆଲ ନନଭେଜ୍ ଲଞ୍ଚରେ ଆପଣମାନଙ୍କୁ କହିସାରିଛି ଆଜି କ'ଣ କ'ଣ ଆଇଟମ୍ ବନେଇବ। ତ ଆପଣମାନେ ଦେଖିବା ଗୋଟେ ଗେସ୍ କଲେ ଏଥିରେ କ'ଣ ଥିବ। ଆପଣ ଗେସ୍ କରିକି ଭିଡ଼ିଓ ଆଗକୁ ନ ଦେଖି କ'ଣ ଥିବ ଯଦି ଆପଣ କମେଣ୍ଟ ବକ୍ସରେ କହିଦେବେ, ତ ମୁଁ ଜାଣିବି ଆପଣ ଆକ୍ଚୁଆଲି ନନଭେଜ୍କୁ ବହୁତ ଭଲ ପାଉଛନ୍ତି। ଦେଖିନେଲେ ନା, ଏଥିରୁ ବର୍ତ୍ତମାନ ବାହାର କରାହେଲା ମୋର ସମ୍ପତ୍ତି, ମାନେ ମୋର ଅତି ପ୍ରିୟ, ଅତି ନିଜର, ମାନେ ମୋର ପୁରା ହାର୍ଟକୁ ଟଚ୍ କରିଥିବା ଗୋଟେ ରେସିପି ଶୁଖୁଆ ବାହାରିଗଲା। ଆପଣମାନଙ୍କୁ ଯେଉଁମାନଙ୍କୁ ଶୁଖୁଆ ଭଲ ନ ଲାଗୁଥିବ, ଆପଣ ଯଦି ମୋ ଭିଡ଼ିଓଟା ଦେଖୁଥିବେ, ଆପଣମାନେ ଏବେ ନାକ ଟେକି ଦେଉଥିବେ, ଏ ଛି, କି ଗନ୍ଧ ଲୋ, ଇଏ କେମିତି ଖାଉଛି ଶୁଖୁଆ? କିନ୍ତୁ ସେଇ ଯେଉଁମାନେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ପଚାର। ସିନା ଗନ୍ଧ ହେଉଛି, କିନ୍ତୁ ତାର ଟେଷ୍ଟ ଯେଉଁ ଜାଣିଥିବ ନା, ସେ ଚିକେନ୍ ମଟନ୍କୁ ଛାଡ଼ିକି ଆକୁରି ଆଗ ଖାଇବାକୁ ଲାଗିବ। ତ ଏନିୱେଜ୍ ଚାଲନ୍ତୁ, ଆପଣ ଶୁଖୁଆକୁ ଭଲ ପାଆନ୍ତୁ କି ନ ଭଲ ପାଆନ୍ତୁ, ଯେଉଁମାନେ ଭଲ ପାଆନ୍ତୁ ଦେଖନ୍ତୁ ପୁରା କେମିତି ମୁଁ ବନଉଛି। ଆପଣ ଯେଉଁମାନେ ଭଲ ନ ପାଉଛନ୍ତି, ନନଭେଜ୍ ଖାଉଛନ୍ତି, ଏଇ ପ୍ରୋସେସ୍ରେ ଥରେ ଶୁଖୁଆ ବନାନ୍ତୁ, ଆପଣ ଗ୍ୟାରେଣ୍ଟି ଆପଣ ଶୁଖୁଆର ଲଭର୍ ବନିଯିବେ। ଚାଲନ୍ତୁ, ଏବେ ଶୁଖୁଆକୁ ମୁଁ ଏଇଠି ବାହାର କରିଦେଲି। ଏଇଟା ଗୋଟେ ବଡ଼ ଶୁଖୁଆ ଥିଲା, ତା ନାଁଟା କ'ଣ ଥିଲା ମୁଁ ଭୁଲି ଯାଇଛି। କ'ଣ ଗୋଟେ କହୁଥିଲେ, ଚମ୍ପା ନା କ'ଣ ଏମିତି ଗୋଟେ କହୁଥିଲେ ତାକୁ। ଅଧା ମୁଁ ଅଲରେଡ଼ି ଖାଇସାରିଛି, ଆଉ ଅଧା ଆଉ ମାନେ 2-3 ପିସ୍ ଆଉ ଅଛି। ଆଜି ତାକୁ ଶେଷ କରିନେବି। ଆଉ ତାକୁ ଟିକେ ଗରମ ପାଣିରେ ପକାଇ ଦେଇଛି। ଏଥିରେ ଏଇଟା ବେଶୀ ମରୁଆ ଶୁଖୁଆ ଭଳିଆ ବେଶୀ ଲୁଣିଆ ନୁହେଁ, ତଥାପି ଟିକେ ଗରମ ପାଣି ଟିକେ ପକାଇଦେଲେ ତାର ଲୁଣ ଯେତିକି ଅଛି ସେ ଟିକେ ମାତ୍ରାରେ କମ୍ ହେଇଯିବ। ତାକୁ ଟିକେ ଗରମ ପାଣିରେ ବୁଡ଼େଇକି ରଖିଦେଇଛି। ଏପଟେ ଟିକେ ନେଇଯାଇଛି, ତାର ମସଲା ବନେଇ ନେବା, ଯେହେତୁ ଆମେ ବାଟି ବସା ବନେଇବା। ତ ଏଥିରେ ମୁଁ ଟିକେ ନେଇଯାଇଛି ସୋରିଷ ବଟା ନେଇଯାଇଛି। ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ନେବି, ଟିକେ ଯେଉଁ ହଳଦୀ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ନେବି। ଆଉ ସେଥିରେ ଟିକେ ପିଆଜ, ଟିକେ ଟମାଟୋ, ଆଉ ଟିକେ ଧନିଆ ପତ୍ର, ଆଉ ଟିକେ କଞ୍ଚା ସୋରିଷ ତେଲ ଏଥିରେ ପକାଇକି ତାକୁ ପୁରା ରେଡ଼ି କରିକି ରଖିଦେବା। ତାପରେ ଏପଟେ ଚିକେନକୁ, ଯେଉଁ ସରି, ଚିକେନ କହୁଛି, ପୁଣି କ'ଣ କହିବ, ଶୁଖୁଆକୁ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ, ଆପଣ ଚାହିଁଲେ କଞ୍ଚା ବି କରିପାରିବେ। ଆମର ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ତାକୁ କଞ୍ଚା କରିକି ସବୁ ଏକାଥରେ ଗୋଳେଇ ଗୋଳେଇକି ରଖିଦେଇକି ତାକୁ ମାନେ ବସେଇ ଦିଏ ଗୋଟେ ଜାଗାରେ। ତାକୁ ହିଁ ତ କହନ୍ତି ନା ବାଟି ବସା, ସବୁ ଗୋଳେଇ ଗାଳେଇକି ରଖିଦେବ। କିନ୍ତୁ ମୁଁ ଟିକେ ଅଳ୍ପ ଟିକେ ଜଷ୍ଟ ଭାଜି ନିଏ, ତାପରେ ଏଇ ମସଲା ସବୁ ଯେଉଁ ଗୋଳେଇକି ରଖିଥାଏ, ତାକୁ ସବୁ ସେଥିରେ ମୁଁ ପକାଇ ନିଏ। ତ ସବୁ ମସଲା ପ୍ରସ୍ତୁତି ହେଇଗଲା। ଏବେ ଚାଲନ୍ତୁ ଚିକେନକୁ ଆମେ ଟିକେ, ସରି, ଚିକେନ ପୁଣି ଚିକେନ ପୁଣି, ଚାଲନ୍ତୁ ଶୁଖୁଆକୁ ଅଳ୍ପ ଟିକେ ଭାଜି ନେବା। ଏବେ ଚାଲନ୍ତୁ ଦେଖିନେବା ଆଉ ଟିକେ ଆମର ଦେଶୀ ଚିକେନ କେମିତି ହେଲାଣି, ନହେଲେ ମଝିରେ ମଝିରେ ଲାଗିଯିବ ଯଦି ଆମେ ତାକୁ ନ ଘାଣ୍ଟିବା। ଦେଖନ୍ତୁ ଆମର ଦେଶୀ ଚିକେନର ଲୁକ୍ କ'ଣ, ମାନେ ସାଇଡ଼ରୁ ଦେଖନ୍ତୁ କେମିତି ପୁରା ଟିକେ ତେଲ ବାହାରିଗଲାଣି। ଆଉ ସ୍ମେଲ୍ କଥା ଆପଣ ପଚାରନ୍ତୁନି, ମାନେ ଏତେ ରିଅଲି ବଢ଼ିଆ ଟେଷ୍ଟ ହେଉଛି। ଏକରେ ତ 3 ଦିନ ହେଲା ଖିଆ ହେଇଥିଲା ବିନା ପିଆଜ ରସୁଣ ଅରୁଆ ଭାତ, ତା ସହିତ ଏଇ ଯେଉଁ ପୁରା ବଢ଼ିଆ ପୁରା ଚିକେନର ବାସ୍ନା ପୁରା ମହକି ଉଠୁଛି। ଭାବୁଛି ଏବେ କଷାରୁ 2-3 ଖଣ୍ଡ ଖାଇଦେବି ବୋଲି, କିନ୍ତୁ ନା, ମୋ ଆପଣମାନଙ୍କର ସେଇଆ ହୁଏ କି ନାହିଁ ମୁଁ ଜାଣିନି। ଯଦି ଏବେ ଚିକେନ ଖାଇଦେବି ନା, ଥରେ ଖାଇଦେଲେ ଆଉ ସେକେଣ୍ଡ ଥର ମୋତେ ଆକ୍ଚୁଆଲି ରିଅଲି ଖାଇବାକୁ ଇଚ୍ଛା ହୁଏନି। ତେଣୁ ମୁଁ ଏଇ କଷା ସମୟରେ ଖାଇବିନି, ଏକାଥରେ ମୁଁ ଖାଇବି ସେଇ ସମୟରେ। ତ ଟିକେ ପାଟିଟାକୁ ଚାପି ନେବା, ଆଉ କ'ଣ କରିବା? ତ ହେଇଗଲା, ପରଫେକ୍ଟ କଷି ହେଇଗଲା। ତାପରେ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ତ ବର୍ତ୍ତମାନ ଚିକେନକୁ ଆମେ ସେପଟେ ଛାଡ଼ିଦେଲେ ପୁରା ସ୍ଲୋ ଫ୍ଲେମ୍ରେ, ସିଏ ତାର ରହି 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 ଟିକେ ଟିକେ ତାର ଭଲରେ ପୁରା ସିଝିଯିବ। ତ ଏବେ ଆମେ ବନେଇବା ମାଛ କହୁଛି, ପୁଣି କ'ଣ ହେଇଛି ଆଜି ମୋର, ମୁଁ ବିଲକୁଲ ବୁଝିପାରୁନି। ଆଜି ଆମେ ବନେଇବା, ତରତରରେ ଏମିତି ହେଇଯାଏ, ଆଉ ପାଟିରୁ ଗୋଟେ କଥା ବୋଇଲେ ଗୋଟେ କଥା ବାହାରି ପଡ଼େ ଆଉ। ତ ଏବେ ଆମେ ବନେଇବା ଶୁଖୁଆ ମସଲା, ଶୁଖୁଆ ବେସର, ଶୁଖୁଆ ବାଟି ବସା, ଯାହା ଆପଣ କହିପାରିବେ। ତ ତେଲ ନେଇଗଲି, ତାକୁ ଟିକେ ଜଷ୍ଟ ତାକୁ ଭାଜି ନେବି। ବେଶୀ ଭାଜିବେନି, ନହେଲେ ସେ ପୁଣି ଆହୁରି ବେଶୀ ହାର୍ଡ଼ ହେଇଯିବ। ତ ଟିକେ ଖାଲି ଜଷ୍ଟ ଏପଟ ସେପଟ କରିନେଲି। ତାପରେ ଯେଉଁ ମସଲା ତକ ରଖିଥିଲି, ତାକୁ ଢାଳି ନେବି। ତାପରେ ଏଥିରେ ଆଉ କିଛି କରିବାର ନାହିଁ, ଜଷ୍ଟ ତାକୁ ଘୋଡ଼େଇ ନେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ତାକୁ ଟିକେ ଜୁକଜୁକିଆ ହେଲା ଯାଏ। ତ ସେପଟେ ହେଉଛି ଆମର ଗୋଟେ ଚୁଲାରେ ହେଉଛି ଆମର ଚିକେନ୍ ହେଉଛି, ଆଉ ଗୋଟେ ଥିରେ ହେଉଛି, ଭାବିବାକୁ ପଡ଼ୁଛି, ଗୋଟାକରେ ହେଉଛି ଚିକେନ୍ ଆଉ ଗୋଟାକରେ ହେଉଛି ଆମର ଶୁଖୁଆ। ଆଉ ଏବେ ଚାଲନ୍ତୁ ମାଛ ବନେଇବା। ମାଛଟାକୁ ଆଜି ଆଜି ମସଲା ମାଛ ଭଜା, ଜଷ୍ଟ ତାକୁ ଫ୍ରାଏ କରିଦେବି। ତ ଏଇଟା ମୁଁ ଟିକେ ଅଲଗା ପ୍ରକାର କରେ, କୁରକୁରା ଲାଗି ବହୁତ ହି ଟେଷ୍ଟି ଲାଗେ। ତ ମାଛ ଗୁଡ଼ିକ ନେଇଗଲି, ତାକୁ ଭଲରେ ଧୋଇ ନେଇଛି। ଆଉ ଯେହେତୁ ମୁଁ ସବୁ ପ୍ରକାର କରୁଛି, ତେଣୁ ମାଛ ଜଷ୍ଟ ଜଣକେ ଗୋଟେ ପିସ୍ ଲେଖାଏଁ କରୁଛି, ଆଉ ବେଶୀ କରୁନି, ନହେଲେ ନାହିଁ ବଳିଯିବ। ମାଛ ଗୁଡ଼ିକ ଭଲରେ ଧୋଇକି ଏଠି ନେଇଯାଇଛି। ତାପରେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ ଚଟପଟା ବନାଇବା ପାଇଁ ଏଠି ଗୋଟେ ଫାଳେ ଲେମ୍ବୁର ରସ ନେଇଯାଉଛି। ଆଉ ପାଖାପାଖି 2 ଚାମଚ ଏଠି ବେସନ ନେଇଯାଉଛି। ସବୁକୁ ଭଲରେ ଗୋଳେଇ ନେବି ଆଉ ତାକୁ 10ରୁ 15 ମିନିଟ୍ ତାକୁ ଟିକେ ମ୍ୟାରିନେସନ୍ ହେବା ପାଇଁ ଛାଡ଼ି ନେବି। ଏବେ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ମାଛ ଗୁଡ଼ିକୁ ଟିକେ ଭାଜି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇ ନେଇଯାଇଛି। କଢ଼େଇରେ ଟିକେ ଅଧିକ ସୋରିଷ ତେଲ ନେଇଯାଇଛି, କାରଣ ଆମେ ତାକୁ ମାଛଟାକୁ ପୁରା ଟିକେ କୁରକୁରା କରିବା। ତାପରେ ତାକୁ ତେଲ ପୁରା ଭଲରେ ଗରମ ହେଇଗଲାଣି। ଏବେ ମୁଁ ମାଛ ପିସ୍ ଗୁଡ଼ିକ ନେଇଯାଉଛି। ଯେହେତୁ ମୁଁ ପାଞ୍ଚ ପିସ୍ ମାଛ ନେଇଛି, ମୋର ସେଗୁଡ଼ାକ ଥରକରେ ମୋର ହେଇଯିବ। ଆଉ ଗୋଟେ ପାଖ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ଆରପଟକୁ ଲେଉଟିବା। ବାରମ୍ବାର ଏପଟ ସେପଟ ଆମେ କରିବାନି ମାଛ। ଦେଖନ୍ତୁ, ଗୋଟେ ପାଖ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ଆମେ ସବୁ ପିସ୍ ଗୁଡ଼ିକ ଆମେ ଲେଉଟେଇ ଦେବା ଏବଂ ଆର ପଟକୁ ମଧ୍ୟ ସେ ଏମିତି କଲର୍ ହେବା ପାଇଁ ଆମେ ତାକୁ ଛାଡ଼ି ନେବା। ଚାଲ, ଏଇଟା ଫିସ୍ ଫ୍ରାଏ କରୁଛି। ଚାଲ ଏ ଚାଲ। ହଁ, ଇଏ ହେଇଗଲାଣି, ସବୁ ହେଇଗଲାଣି। ଶାଗଟା କରିବି ବୋଲି ଭାବିଥିଲି, ଆଉ ବୋଧେ ଟାଇମ୍ ହେବନି। ଆଉ ଫିସ୍ ଫ୍ରାଏଟା ହେଉଛି। ଉପରେ ବହୁତ କପଡ଼ା ସବୁଛି। ମେଘୁଆ ପାଗ ହେଇଛି, ଯଦି ବର୍ଷା ହେଇଯିବ ସବୁ ହେଇଯିବ। ମୁଁ ତାକୁ ସିମ୍ରେ ବସେଇ ଦେଇକି ଯାଇକି ମୁଁ ଉପରୁ କପଡ଼ା ଗୁଡ଼ା ନେଇ ଆସେ। ଇଏ ହେଲା ଫିସ୍ ଫ୍ରାଏ, ହେଲା ଆଳୁ ଆଉ ମୂଳା ଭଜା, ଆଉ ଏଇଟା ହେଲା ଆମର କ'ଣ ଶୁଖୁଆ ବେସର, ମାନେ ଶୁଖୁଆ ବାଟି ବସା, ଯାହା ଆପଣ କହିପାରିବେ। ଆଉ ଏଇଟା ହେଲା ଆମର ସବୁଠୁ ଡିମାଣ୍ଡ, ଦେଖନ୍ତୁ, ଚିକେନ୍, ମାଟି ହାଣ୍ଡି ଦେଶୀ ଚିକେନ୍। ମୁଁ ଯାଏ ଫଟାଫଟ ଯାଇକି କପଡ଼ା ଗୁଡ଼ା ନେଇକି ପଳେଇ ଆସେ। ତ ଆଜି ଆକ୍ଚୁଆଲି ସାଙ୍ଗ 2 ଜଣ ଆସିବେ ଖାଇବାକୁ। ତ ମୁଁ ଏବେ ହେଉଛି ଟିକେ ଡେରି ହେବ, 2ଟା ହେଇଗଲାଣି। ଏଇ ସମୟରେ ବାବା ଆଉ ରିଧିକୁ ଖାଇବାକୁ ଦେଇଦେଉଛି। ଯଦି ପସିବୁଲ୍ ହେବ, ସେମାନେ ଯଦି କମ୍ଫର୍ଟେବୁଲ୍ ଫିଲ୍ କରିବେ, ତ ଆପଣମାନଙ୍କ ସହିତ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ, ମାନେ ସେମାନଙ୍କ ସହିତ କଟେଇଥିବା ସମୟର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯାଇ ଏବେ ରିଧିକୁ ଖୁଆଇଦିଏ ଆଉ ବାବାକୁ ଦେଇଦିଏ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ହେଲା ଯେ? ହେଲା, ବାହାର କରିଦେ। ହେଲା ତ, ରିଧି ଏବେ ଡିନର୍ କରୁଛି। ଆଉ କାଜୁ ଗୁଡ଼ା ବାହାର କରିଦେ। ସିମିଆରେ ଆର କାଜୁ ପସନ୍ଦ ନୁହେଁ, ତାର କାଜୁ ପସନ୍ଦ। ଆର ଆରେ ଭାଇର କାଜୁ ପସନ୍ଦ ହେଲା। ତୁ ତେଣୁ କାଜୁ ଗୁଡ଼ାକ ବାହାର କରିଦେ। ହେଲା ତ, ଆପଣମାନଙ୍କ ସହିତ ଲଞ୍ଚ ସମୟରେ ଦେଖା ହେଇଥିଲା ବହୁତ ସମୟ ପରେ। ଏବେ ହେଇଗଲାଣି 11ଟା, 11:30 ହେଇଗଲାଣି। ରହ, ମୁଁ ବାହାର କରିଦେଉଛି। ତ 11ଟା, 11:30 ହେଇଗଲାଣି। ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସେତେବେଳେ ଆପଣମାନଙ୍କୁ ଦେଖେଇଲି, ମୋର ଲଞ୍ଚର ପ୍ରିପାରେସନ୍ ସରିଯାଇଥିଲା। ତାପରେ ସାଙ୍ଗମାନେ ଆସିଲେ, ସେମାନେ ଗଲାବେଳକୁ 3ଟା, 3:30 ହେଇଗଲା। ତ ମୁଁ ଆପଣମାନଙ୍କ ସହିତ ସେୟାର ଏଇଥିଲାଗି କରିପାରିଲିନି, ସେମାନେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଫିଲ୍ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କମ୍ଫର୍ଟେବୁଲ୍ ଫିଲ୍ କଲିନି ସେମାନଙ୍କୁ ମୋର ଭିଡ଼ିଓରେ ଆଣିବା ପାଇଁ, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନା। ସେମାନଙ୍କୁ ବି ମୁଁ ଜଣେଇନି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି। ଯଦି ଆପଣମାନେ, କ'ଣ ହେଲା ଯେ? ଯଦି ଆପଣମାନେ, କରୁଛି କରୁଛି, ଯଦି ଆପଣମାନେ ମୋ ଭିଡ଼ିଓକୁ ଫ୍ୟୁଚରରେ ଲାଇକ୍ କରିବେ, ତ ସେମାନଙ୍କୁ ମୋର ଗୋଟେ ଚ୍ୟାନେଲ୍ ଅଛି ବୋଲି କହିବାକୁ ଟିକେ ଭଲ ଲାଗିବ। ତ ସେଇଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ତେଣୁ ସରି। ଆଗକୁ ମାନେ ମୁଁ ଚେଷ୍ଟା କରିବି, ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେଲେ ମୁଁ ଆପଣମାନଙ୍କ ସହିତ ମୋ ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ସବୁ ଭିଡ଼ିଓ ମୋ ଲାଇଫ୍ର ସେୟାର କରିବି। ତ ବହୁତ ସମୟ ହେଇଗଲା, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି ଗୁଡ଼୍ ନାଇଟ୍ କହି ଭିଡ଼ିଓଟା ଶେଷ କରିବି। ତ ତ ଭିଡ଼ିଓଟା ଆଜି ଏଇଠି ରଖୁଛି। ପୁଣି କାଲି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Good night, love you all.